ହଇରେ ଗଧ ଗବଗାଣ୍ଡୁ ଖାଲି ଯାଇ ସେ ନାଣ୍ଡୁ ଆଉ ଗେଣ୍ଡା ସହିତ ବଲ୍ ବାଡ଼ଉଛୁ ପାଠ ସାଠ କିଛି ନାହିଁ। ଆଜି ମୁଁ ତୋର କ୍ଲାସ୍ ନେବି। ସ୍କୁଲ ଯାଇ କ'ଣଟା ପେଡ଼ୁଛୁ ମୁଁ ଦେଖିବି। ମୁଁ ଯାହା ପଚାରିବି ତାର ଉତ୍ତର ଫଟାଫଟ ଦେବୁ ହେଲା। ହଁ ଆମ ଦେଶର ରାଜଧାନୀ କିଏ? ଫଟାଫଟ ହଇରେ ଲଫଙ୍ଗା ଫଟାଫଟ ମାନେ ତତେ ମୁଁ ଉତ୍ତର ସାଙ୍ଗେ ସାଙ୍ଗେ ଦେବାକୁ କହିଲି ମୂର୍ଖ କୋଉଠିକାର। କହ ଏଥର ଆମ ଦେଶର ରାଜଧାନୀ କିଏ? ରାଜଧାନୀ ଦିଲ୍ଲୀ ଦିଲ୍ଲୀ। କହିଲୁ ଅଧିକା ପାଣି ପିଇଲେ କ'ଣ ହବ? ଅଧିକା ଅଧିକା ମୁତ ମାଡ଼ିବ। ମୁତ ମାଡ଼ିବ? ଆରେ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ପରିଷ୍କାର ରହିବ। ହଁ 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 ରକ୍ତ ଚର୍ମ ପରିଷ୍କାର ରହିବ ବୋଇଲ। କହିଲୁ ଅଗଷ୍ଟ 15ରେ ଆମକୁ କ'ଣ ମିଳିଥିଲା? ସେଉ ଆଉ ବୁନ୍ଦି ମିଳିଥିଲା। ମଦ ଖାଲି କହିଲା କନା ସେଉ ବୁନ୍ଦି, ସେଇ ସେଉ ବୁନ୍ଦି ଖାଲି ମନେ ରଖିଥା। ଆରେ ଅଗଷ୍ଟ 15ରେ ଆମକୁ ସ୍ୱାଧୀନତା ମିଳିଥିଲା। ସ୍ୱାଧୀନତା ମିଳିଥିଲା ସ୍ୱାଧୀନତା ମିଳିଥିଲା। ଗଧ କୋଉଠିକାର? କହିଲୁ କୋଉ ଚଢ଼େଇ ଉଡ଼ି ପାରେ ନାହିଁ? ମଲା ଚଢ଼େଇ ଉଡ଼ି ପାରୁନି। ଗଧ କିଛି ପଡ଼ୁନି। ଗଧ କିଛି କିଛି ପଡ଼ୁନି। ଆରେ ବୋକା ଏମୁ ପକ୍ଷୀ ଉଡ଼ି ପାରେ ନାହିଁ। କୋଉ ଚଢ଼େଇ ଉଡ଼ି ପାରୁନି? ଗେମୁ ପାଖି ଗେମୁ ପାଖି। ଆରେ ଗେମୁ ପକ୍ଷୀ ନୁହଁ ବୋକା, ଏମୁ ପକ୍ଷୀ। କହିଲୁ 2 ଟଙ୍କାରେ ଯଦି ଗୋଟେ ବରା ମିଳେ ତେବେ 20 ଟଙ୍କାରେ କେତେଟା ବରା ମିଳିବ? ଏଇଟା ମୁଁ ଜାଣିଛି 20 ଟଙ୍କାରେ 11ଟା। ଆରେ ବୋକା 11ଟା କେମିତି? 10ଟା। 20 ଟଙ୍କାରେ 10ଟା ବରା ମିଳିବ। ସୁକୁଟା ଦୋକାନରେ ତ 20 ଟଙ୍କା ଦେଲେ ସିଏ 10ଟା ବଦଳରେ 11ଟା ଦିଏ। ଆଉ ଗୋଟେ ଫ୍ରିରେ ଦେବନି କି? ଫ୍ରିରେ? କହିଲା କଣ ଫ୍ରିରେ? ସେଇ ବରା ଖାଇବାର ତୋର ଖାଲି ମନ। ପାଠ ସାଠ ତୋ ଦ୍ୱାରା କିଛି ହବନି।